ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି, ମଞ୍ଜା ରାଇ। ଚାଲନ୍ତୁ ଆମେ ଦେଖିବା କେମିତି ବନେଇବା ଆମେ ମଞ୍ଜା ରାଇ। ସୋରିଷ ମସଲା ଦେଇ ମଞ୍ଜା ରାଇ ବନେଇବା। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ କହୁଛି। ମୁଁ 2 ଖଣ୍ଡ ମଞ୍ଜା ନେଇଛି, ଆଉ କିଛି ସୋରିଷ, ଆଉ କିଛି କଟା ଆଳୁ, ସାରୁ, 8ରୁ 10 କିଲୋ ରସୁଣ, ଶୁଖିଲା ଲଙ୍କା, ପିଆଜ, ଟମାଟୋ ଆଉ ଜିରା। ମଞ୍ଜାଟିକୁ ପ୍ରଥମେ ଆମେ କାଟି ନେବା। କାଟିଲା ବେଳେ ଧ୍ୟାନ ଦେବେ, ଏଇ ଯେଉଁ ସୂତା ଗୁଡ଼ା ବାହାରେ ତାକୁ କାଢ଼ି ନେବେ, ତାପରେ ତାକୁ କାଟିବେ। ବହୁତ ସୂତା ବାହାରେ, ତାକୁ ଦେଖନ୍ତୁ ଏମିତି କାଢ଼ି ନେବେ, ନହେଲେ ଏଇଟା କଷା ଲାଗିବ ରହିଲେ। ତାକୁ ଏମିତି ଆଗେ କାଢ଼ି ନେବେ। ତାକୁ ମୁଁ ଏମିତି 3ରୁ 4 ପିସ୍ ଧରିକି ଚୁନ ଚୁନ କରି କାଟି ନେଇଛି। ଦେଖନ୍ତୁ ପତଳା ପତଳା କରି କାଟି ନେଲେ ସିଝିବା ପାଇଁ ଆମକୁ ଜଲ୍ଦି ହେବ। ଆମେ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଏମିତି ସବୁ ମଞ୍ଜା ଆମେ କାଟି ନେଇଯିବା। କାଟି ସାରିଲା ପରେ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଭଲସେ ଚକଟି ନେବା। ଏମିତି ହାତରେ ଲୁଣ ହଳଦୀ ଦେଇ ଚକଟି ଦେଇ ତାର କଷା ପାଣି ସବୁ ବାହାର କରିନେବା। ତାପରେ ଗୋଟେ କଢ଼େଇ ନେଇ ଆମେ ସେଥିରେ ମଞ୍ଜା ପକାଇ ଅଧା କପ୍ ପାଣି ଦେଇ ତାକୁ ସିଝିବା ପାଇଁକି ଛାଡ଼ିଦେବା। ତାପରେ ମସଲା ରେଡ଼ି କରିବା। କିଛି ସୋରିଷ ନେଇଛି, ତା ଦେହରେ ଅଧା ଚାମଚ ଜିରା, 8ରୁ 10 କଲା ରସୁଣ ଆଉ ଗୋଟେ ଛୋଟ ପିଆଜ ପକାଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଗୋଟେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ନେଇଛି। ତା ତେଲଟି ଗରମ ହେଇଗଲା ପରେ କିଛି ଫୁଟଣ ଦେଇଛି। କାଟିକି ରଖିଥିବା ପିଆଜ ପକାଇ ତାକୁ ଭଲସେ ଏପଟ ସେପଟ କରି ଟିକେ ଭାଜି ନେବା। ପିଆଜଟା ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ଟମାଟୋ ଟିକେ ପକାଇ ନେବା। ଟମାଟୋ ପକାଇ ତାକୁ ଏପଟ ସେପଟ କରି ଗୋଳେଇ ନେବା। ଏହି ସମୟରେ ଆମେ ଲୁଣ, ହଳଦୀ ପକାଇ ଏପଟ ସେପଟ କରି ତାକୁ ମିଶାଇ ନେବା। ପିଆଜ ଟିକେ ଭାଜି ହେଇଗଲା ପରେ କାଶ୍ମୀରୀ ଲାଲ ମିର୍ଚ୍ଚ ପାଉଡ଼ର ନେଇଛି ଟିକେ କଲର୍ ପାଇଁକି। ବାଟିକି ରଖିଥିବା ମସଲାକୁ ତାପରେ ଏଠି ମିଶାଇ ନେବା। ମିଶାଇକି ତାକୁ ଭଲସେ ଟିକେ ଏପଟ ସେପଟ କରି କରିନେବା, ଗୋଳେଇ ନେବା। ମସଲା ଟିକେ କଷିବା ଦରକାର ନାହିଁ, କଷି ଟିକେ ଖାଲି ଫୁଟିଲା ମାତ୍ରେ କାଟିକି ରଖିଥିବା ଆଳୁ ଆଉ ସାରୁକୁ ପକାଇ ତା ଦେହରେ ଟିକେ ଭଲସେ ଏପଟ ସେପଟ କରି ମିଶାଇ ନେବେ। ସୋରିଷ ମସଲାଟି ଆମର ଯେତେ ଫୁଟିଲେ ଭଲ ଲାଗିବ, କଷିଲେ ବେଶୀ ପିତା ଲାଗିବ। ଦେଖନ୍ତୁ ଟିକେ ଏପଟ ସେପଟ କରି କଷି ପାଣି ଶୁଖିଗଲାଣି। ଏବେ ଆମେ ଗୋଟେ କପ୍ ପାଣି ଦେଇଦେବା। ପାଣି ଦେଇ ତାକୁ ଭଲସେ ଗୋଳେଇକି ତାକୁ ଟିକେ ରେଷ୍ଟ ଫୁଟିବା ପାଇଁ ଛାଡ଼ି ନେବା। ତାପରେ ଆମେ ଚାଲନ୍ତୁ ଦେଖିବା ଆମର ଏଠି ମଞ୍ଜା ହେଇଗଲାଣି। ତାକୁ ଆମେ ଗୋଟେ ଜାଗାରେ ଏବେ କାଢ଼ି ନେବା। 10 ମିନିଟ୍ରୁ 15 ମିନିଟ୍ ପରେ ଦେଖିବେ ଭଲସେ ମସଲାଟି ଫୁଟିକି ତା ପାଣି ସବୁ ଶୁଖିଯାଇଥିବ। ଆଳୁ ମଧ୍ୟ ଏଠି 70% ପରିକା ହେଇଥିବ। ତାପରେ ରଖିଥିବା ସିଝେଇକି ରଖିଥିବା ମଞ୍ଜାକୁ ତା ଦେହରେ ମିଶାଇକି ଆଉ କିଛି ସମୟ ସିଝିବା ପାଇଁ ତାକୁ ଘୋଡ଼େଇକି ଛାଡ଼ି ନେବା। ଦେଖନ୍ତୁ 5 ମିନିଟ୍ ପରେ ଖୋଲିବେ। ଏଥିରେ ଆମେ ଏବେ ଚେକ୍ କରିନେବା ଆଳୁଟି ସିଝିଛି ନା ନାହିଁ। ଦେଖନ୍ତୁ ଆମ ଆଳୁ ଗୁଡ଼ା ସବୁ ସିଝିଗଲାଣି। ଏହି ସମୟରେ ଆମେ କ'ଣ କରିବା, ଭାଜିକି ରଖିଥିବା ବଢ଼ିକୁ ଏଥିରେ ମିଶାଇବା। ଆପଣଙ୍କ ପାଖରେ ଯଦି ବଢ଼ି ନାହିଁ, ଏଇଟା ବଢ଼ିଟା ପୁରା ଅପସନାଲ୍, କିଛି ନାହିଁ, ସ୍କିପ୍ କରିପାରିବେ। ତାପରେ ମୁଁ 2 ଖଣ୍ଡ ଆମ୍ବୁଲ ଦେଇଛି। ଆପଣ ଆପଣଙ୍କ ଖଟା ଯେତିକି ଖାଇବେ ସେଇ ହିସାବରେ ଖଟା ଦେବେ। ଆପଣ ଚାହିଁଲେ ତେନ୍ତୁଳି ବି ଦେଇପାରିବେ। ପକାଇ ତାକୁ ଭଲସେ ଗୋଳେଇକି ଏପଟ ସେପଟ ଗୋଳେଇ ଦେଇକି ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇ ତାକୁ ଟିକେ ଛାଡ଼ି ନେବେ। ଦେଖନ୍ତୁ ବର୍ତ୍ତମାନ ଆମ ତରକାରୀ ହେଇଗଲାଣି, ପାଣି ବି ସବୁ ଶୁଖିଯାଇଛି। ଆମେ ଏମିତି ହିଁ ରଖିବା ରାଇଟା। ଏମିତି ପାଣି ବେଶୀ ରଖିଲେ ଭଲ ଲାଗିବନି। ଏବେ କଟା ଧଣିଆ ଦେଇ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିବା। ପ୍ରସ୍ତୁତ ହେଇଗଲା ଆମର ଏବେ ମଞ୍ଜା ରାଇ। ଆପଣ ବି ଖାଆନ୍ତୁ, କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆପଣ ଭାତ, ରୁଟି, ପିଠା ସବୁଥିରେ ଖାଇପାରିବେ। Thank you.